ଚାପମୁକ୍ତ ଜୀବନଶୈଳୀର ମୂଳମନ୍ତ୍ର। ବର୍ତ୍ତମାନ ପ୍ରତ୍ୟେକଙ୍କ ଘରେ ପହଞ୍ଚି ପାରିଛି ଯୋଗ। ଭାରତର ପୁରାତନ ଐତିହ୍ୟକୁ ମିଳିଛି ସମ୍ମାନ। ଅନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଏହା କହିଛନ୍ତି ଯୋଗଗୁରୁ ସ୍ୱାମୀ ରାମଦେବ। ନୂଆଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଗୁରୁ ବାବା ରାମଦେବ କହିଛନ୍ତି ଯେ ଭାରତୀୟ ସଂସ୍କୃତିରେ ଯୋଗ ବହୁ ପୁରାତନ। ସେମାନଙ୍କ ମାଧ୍ୟମରେ ହିଁ ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଯୋଗୁଁ ଜାତିସଂଘ ପକ୍ଷରୁ ଯୋଗକୁ ବିଶ୍ୱରେ ସମ୍ମାନ ମିଳିଛି। ବିଶ୍ୱବ୍ୟାପୀ ପାଳନ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ, ଯାହାକି ଯୋଗକୁ ନେଇ ଏକ ସଚେତନତା ଓ ସମ୍ମାନ। ୟେ ସଚ ହେ କି ଯୋଗ ଯୁଗୋ ଯୁଗୋ ସେ ଥା କହି କନ୍ଦରାଓ ମେ କହି ଗୁଫାଓ ମେ ୟା କୁଛ ବିଶିଷ୍ଟ ବ୍ୟକ୍ତିଓ କେ ବୀଚ ଉଲଝ କେ ରହ ଗୟା ଥା। ହମେଁ ନିମିତ୍ତ ମନାୟା ଭଗବାନ ନେ ହମ 25 लाख କିଲୋମିଟର ଦେଶ ମେ ଘୁମେ ଔର ଆଜ ଘର ଘର ତକ ଜନ ଜନ ତକ ଯୋଗ ପହଞ୍ଚା। ବିଶ୍ୱ ମେ ଯୋଗ କୋ ଗୌରବ ଦିଲାନେ କେ ଲିଏ ପ୍ରଧାନମନ୍ତ୍ରୀ ଜୀ ନେ UNO ମେ ପ୍ରସ୍ତାବ ରଖା, ଇଣ୍ଟରନ୍ୟାସନାଲ ଯୋଗ ଡେ ମନାୟା ଯା ରହା ହେ। ଯୋଗ କେ ପ୍ରତି ଏକ ଆୱେରନେସ, ଯୋଗ କେ ପ୍ରତି ଏକ ଆଦର ହୁଆ ହେ ଔର ଇସସେ ଏକ ତରଫ ଆପଣେ ପୂର୍ବଜୋ କି ଜ୍ଞାନ କି ବିରାସତ କୋ ଆଦର ମିଲା ହେ ଔର ଦୂସରି ତରଫ ଇସସେ ପୁରି ଦୁନିଆ କୋ ଲାଭ ବି ବହୁତ ମିଲା ହେ। ଚାପମୁକ୍ତ ଜୀବନର ମୂଳମନ୍ତ୍ର ଯୋଗ। ଯଦି ଜଣେ ପ୍ରତ୍ୟେକ ଦିନ ଯୋଗାସନ, ପ୍ରାଣାୟମ ଏବଂ ଧ୍ୟାନ କରୁଛନ୍ତି ତାହେଲେ ସେମାନେ ଚାପମୁକ୍ତ ଜୀବନଯାପନ କରିପାରିବେ। ଯଦି ଜଣେ କୌଣସି ଜଟିଳ କାମ କରୁଥାନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ଯୋଗର ଆବଶ୍ୟକତା ହୋଇଥାଏ ବୋଲି କହିଛନ୍ତି ଯୋଗଗୁରୁ ସ୍ୱାମୀ ରାମଦେବ। ଡେଲି ଯୋଗାସନ, ପ୍ରାଣାୟମ, ମେଡିଟେସନ ଜବ କରେଙ୍ଗେ ତବ ନିଶ୍ଚିତ ରୂପସେ ସବ ଷ୍ଟ୍ରେସ୍ ଫ୍ରି ରହେଙ୍ଗେ। ତ ମୁଁ ତ ସଭିସେ କହୁଙ୍ଗା ଯୋ ବି ବହୁତ ହି କ୍ରିଟିକାଲ ଜବ୍ସ ମେ, ଚ୍ୟାଲେଞ୍ଜିଂ ଜବ୍ସ ମେ, ଚାହେ ବିଧାୟିକା ମେ, କାର୍ଯ୍ୟପାଳିକା ମେ, ନ୍ୟାୟପାଳିକା ମେ, ମିଡ଼ିଆ ମେ, ହେଲ୍ଥ ଏଜୁକେସନ ରିସର୍ଚ୍ଚ ମେ ହେ ଔର ଆଜକଲ ତ କର୍ପୋରେଟ ୱାର୍ଲ୍ଡ ସେ ଲେକର କି କହାଁ ଷ୍ଟ୍ରେସ୍ ନହିଁ ହେ। ଇସଲିଏ ଷ୍ଟ୍ରେସ୍ ଫ୍ରି ଲାଇଫ କା ଏକ ହି ତରିକା ହେ ଯୋଗ ଅପନାଓ ଔର ଆପଣ ଜୀବନ କୋ ପୂର୍ଣ୍ଣ ସୁଖ ମେ, ଶାନ୍ତି ମେ, ଆନନ୍ଦ ମେ ବନାଓ। ୟେ ସେହି ରୋଗ ଯାହା ଜୀବନଶୈଳୀ ଜନିତ ରୋଗ, ମାନସିକ ଚାପ ଇତ୍ୟାଦିରୁ ମୁକ୍ତି ଦେଇଥାଏ। ଏହି ଯୋଗ ପାଇଁ ଆଜି ସାରା ବିଶ୍ୱବାସୀ ଉପକୃତ ହେଉଛନ୍ତି। ସେଥିପାଇଁ ଯୋଗ ସାଧାରଣ ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ ହୋଇପାରିଛି। ଜୁନ 21 ତାରିଖକୁ ସାରା ବିଶ୍ୱବାସୀ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।